ଥାଏ ସାଙ୍ଗମାନେ ଆଜି ଆମେ ନୂଆ ଜିନିଷ ଜାଣିବା ସୁଭଦ୍ରା ଯୋଜନାରେ ଏଇଟା ଜିନିଷ ଏଇ ଜିନିଷଟି ଆପଣ ନିଶ୍ଚିତ ଚେକ୍ କରିନିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ପଇସାଟି ଆପଣଙ୍କୁ ମିଳେ ନାହିଁ ଆଉ କେବେ ବି ମିଳିବ ନାହିଁ। କାରଣ ଏହି ଜିନିଷଟି ଯଦି ଆପଣଙ୍କର ନଥିବ ତାହେଲେ ଆପଣଙ୍କର ପଇସାଟି ଯିବନି। ଆଉ ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଏଇଟା କେମିତି ଚେକ୍ କରିବା ଆଜି ମୁଁ ଆପଣଙ୍କୁ ଦେଖେଇବି, ଲାଇଭ୍ ଡେମୋରେ ଦେଖେଇବି। ଆପଣ ଭିଡ଼ିଓରେ ଭଲ ଭାବରେ ବନେଇ ଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ସୁଭଦ୍ରା ଯୋଜନାରେ କିଛି ବି ଅସୁବିଧା ଯଦି ଆପଣଙ୍କୁ ଥିବ, ଆପଣଙ୍କର ଯଦି KYC ପେଣ୍ଡିଂରେ ଥିବ, କ'ଣ କରିବା ପାଇଁ ପଡ଼ିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ କରିଦେବି ଆପଣମାନଙ୍କ ପାଇଁ। ଆପଣ କମେଣ୍ଟ ମାଧ୍ୟମରେ କେବଳ ଏତିକି ଲେଖି ପଠାନ୍ତୁ ସୁଭଦ୍ରା ଲେଖିକି କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟି ଗୋଟେ କରିବୁ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ସୁଭଦ୍ରା ଟଙ୍କାଟି ଆସିବ, ଆଉ KYC ଯଦି ଆପଣଙ୍କର ପେଣ୍ଡିଂ ଅଛି କ'ଣ କରିବା ପାଇଁ ପଡ଼ିବ, ଆମେ ଡିଟେଲ୍ସ ଭିଡ଼ିଓଟି ଗୋଟେ କରିଦେବୁ। ଏବେ ଦେଖିବା କି ସୁଭଦ୍ରା ଟଙ୍କାଟି ଆମକୁ କେମିତି ମିଳିବ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପର। ଆପଣ ଏବେ ଦେଖିପାରୁଥିବେ ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ମୁଁ ହାତରେ ମୋବାଇଲଟି ଟିକେ ହଲୁଥିବ, ତଥାପି ଟିକେ ଇଏ କରିବେ। ତ ପ୍ରଥମେ ଆମେ ଯିବା ସୁଭଦ୍ରା ଯୋଜନା ୱେବସାଇଟ୍କୁ। ସୁଭଦ୍ରା ଯୋଜନା ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ମୋ ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଘୁରୁଛି, ଖାଲି ଆସିଯିବ। ଦେଖନ୍ତୁ ଆସିଗଲା ପରେ ଆମେ ସୁଭଦ୍ରା ଯୋଜନା ଟିକେ ତଳକୁ ଯିବା। ମୋବାଇଲରେ ହେଲେ ବି ଆପଣ ଚେକ୍ କରିପାରିବେ ଏହାକୁ, କିଛି ଅସୁବିଧା ନାହିଁ। ଆପଣ ଟିକେ ତଳକୁ ଯିବେ, ଏଠି ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସଞ୍ଚୟ କିମ୍ବା ଆପଡେଟ୍ ଆବଶ୍ୟକ ତାଲିକା। ମାନେ ଏଥିରେ ଯଦି ଆପଣଙ୍କର ଆଧାର ସିଡ଼ିଂ ବା DBT ଲିଙ୍କଟି ନଥିବ ତାହେଲେ ଆପଣଙ୍କୁ ସିଏ ପଇସା ଦେବ ନାହିଁ, ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ସେଇ ତାଲିକା ଆସିଛି, ତ ସେଇ ତାଲିକାରେ ଆପଣଙ୍କର ନାଁଟି ଅଛି କିମ୍ବା ନାହିଁ ସେଇଟା ଚେକ୍ କରିବା ପାଇଁ ଏହି ୱେବସାଇଟ୍ରେ ଏହି ଲିଙ୍କଟି ଦିଆଯାଇଛି। ତ ଏହାକୁ ଆସି ଆପଣଙ୍କର ପ୍ରଥମେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରନ୍ତୁ। ଯାହା ବି ଆପଣଙ୍କର ଜିଲ୍ଲା, ଓଡ଼ିଶାର ଯେଉଁ ଜିଲ୍ଲାରେ ଆପଣ ଦେଖୁଛନ୍ତି ସେଇ ଜିଲ୍ଲା ସିଲେକ୍ଟ କରନ୍ତୁ ଏବଂ ତାପରେ ଆପଣଙ୍କର ବ୍ଲକକୁ ଚିହ୍ନଟ କରନ୍ତୁ। ବ୍ଲକଟିକୁ ଚିହ୍ନଟ କଲା ପରେ ଆପଣଙ୍କର ଯେଉଁ ଗାଁ ହେଇଥିବ ବା ଯାହା ବି ଇଏ ହେଇଥିବ ତାହାକୁ କ୍ଲିକ୍ କରି ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଆସିଯାଇଛି ଗ୍ରାମ ପଞ୍ଚାୟତର ନାମ ଏବଂ ITCI ବିଫଳ ତାଲିକା, ଯାହାକି ଆପଣଙ୍କର ସବୁ ଠିକ୍ ଅଛି। ସୁଭଦ୍ରାରେ ଆକାଉଣ୍ଟ DBT ଲିଙ୍କ ନଥିବାରୁ ଆପଣଙ୍କ ପାଖକୁ ପଇସା ଆସିପାରୁନାହିଁ, ତାହାର ଲିଷ୍ଟ ଗୋଟେ ଆସିଯାଇଛି। ଯେମିତିକି ଦେଖିପାରୁଥିବେ ଏହି ଲିଷ୍ଟରେ ବହୁତ ଜଣଙ୍କର ନାଁ ଅଛି। ଆପଣ ଏହି ଲିଷ୍ଟକୁ ଦେଖି ଜାଣିପାରିବେ କି କେଉଁ ଲୋକ ଆପଣଙ୍କର ଯଦି ନାଁ ଥିବ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର DBT ଲିଙ୍କକୁ ଠିକ୍ କରିନିଅନ୍ତୁ, ଆପଣଙ୍କର ପଇସା ଆସିଯିବ। ଏହା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭାବରେ ଏହି ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଏବଂ ଆପଣ କିଛି ତଥ୍ୟ ପାଇଥିବେ ଏଥିରେ। ଆପଣ ଯଦି କିଛି ଲାଭ ପାଇଛନ୍ତି ଆପଣଙ୍କର ମୋର ଏହି ଭିଡ଼ିଓ ତରଫରୁ, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଏଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।